ସୋସିଆଲ ମିଡ଼ିଆରେ ରାମ ସୀତାଙ୍କ ଭିଡ଼ିଓଟି ଭାଇରାଲ ହେଉଛି, ସେହି ଭାଇରାଲ ଭିଡ଼ିଓରେ ମୁଁ ରାମ ରୋଲରେ ଅଭିନୟ କରିଥିଲି। ସେ ଅଶ୍ଳୀଳ ନୃତ୍ୟରେ ମୁଁ ନିଜକୁ ଘୃଣା ମନୋଭାବ ଅନୁଭବ କରୁଛି, ଆଉ ସେଥିପାଇଁ ମୁଁ ମୋର ସମସ୍ତ କଳାପ୍ରେମୀ, କଳା ସମାଜ, ହିନ୍ଦୁ ଧର୍ମକୁ ବହୁତ ଆଘାତ ଦେଇଛି। ତେଣୁ ମୁଁ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ମୋର ସବୁ କଳାପ୍ରେମୀ ଭାଇ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ବିନମ୍ର ଭାବେ କ୍ଷମା ପ୍ରାର୍ଥନା କରୁଛି। ଏମିତି ଭୁଲ ଭବିଷ୍ୟତରେ ଆଉ କେବେ କରିବି ନାହିଁ। ତେଣୁ ଆପଣମାନେ ସମସ୍ତେ ମୋତେ ହୃଦୟ ସହ କ୍ଷମା ପ୍ରାର୍ଥନା କଲେ ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ହେବି, ଏବଂ ମୋର ଭବିଷ୍ୟତରେ ବି ସମସ୍ତଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରି କହୁଛି। ଆଉ ମୋ ଭଳି ଭୁଲ କୌଣସି ଭାଇ ଭଉଣୀମାନେ କରନ୍ତୁ ନାହିଁ। ଆଉ ମୁଁ ତ ଯାହା ଭୁଲ କଲି ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଘୃଣା ଭାବ ମନୋଭାବ ସୃଷ୍ଟି କରିଛି। ତେଣୁ ଆପଣମାନେ ମୋତେ କ୍ଷମା କଲେ ମୁଁ ଚିର ଉପକୃତ ହେବି। ଜୟ ଶ୍ରୀରାମ।